ହାଏ, ମୁଁ ପ୍ରଭାସିସ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ କଥା ହେବା ଅନ୍ୟକୁ ତୁଳନା ନ କରି ନିଜ ଉପରେ କିପରି ଧ୍ୟାନ ଦେବା। ଏହା ଅନେକ କ୍ଷେତ୍ରରେ ଦେଖାଯାଏ ଯେ ସେ ଏମିତି କରୁଛି, ସେ କେଡ଼େ ଭଲ ପାଠ ପଢ଼ୁଛି, କିନ୍ତୁ ଆମେ କାହିଁକି ନାହିଁ କରିପାରିବା? କାହିଁକି ନା ସେ ଯଦି ସେହି କାର୍ଯ୍ୟରେ ଭଲ ଅଛି, ତେବେ ଆମେ ଅନେକ କାର୍ଯ୍ୟରେ ତାଠାରୁ ଭଲ ଥିବା। ଯେ ପର୍ଯ୍ୟନ୍ତ ଆମେ ଅନ୍ୟକୁ ତୁଳନା କରୁଥିବା, ସେ ପର୍ଯ୍ୟନ୍ତ ଆମର ଉନ୍ନତି ହୋଇପାରିବ ନାହିଁ। ଯଦି ଅନ୍ୟ ବ୍ୟକ୍ତିକୁ 10 ଥର ପ୍ରୟାସ ପରେ ସଫଳତା ମିଳୁଛି, ତେବେ ଆମକୁ ଏହି ସଫଳତା ପାଇବା ପାଇଁ କିଛି ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସଫଳତା ନିଶ୍ଚୟ ମିଳିବ। ନିଜକୁ ତୁଳନା କରିବା ବନ୍ଦ କର ଏବଂ ନିଜକୁ ଭଲ ପାଅ। ଏହା ଥିଲା ଆଜିର ଭିଡ଼ିଓ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।